ଭବାନୀପାଟଣାଠାରେ ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାଠାରେ କଳାହାଣ୍ଡି ୱେବ୍ ମିଡ଼ିଆ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏହି ଅବସରରେ କରୋନା କଟକଣାକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ୱେବ୍ ମିଡ଼ିଆ ସଂଘ ତରଫରୁ ସଂଗ୍ରାମ ପାତ୍ର, ତୁଳମଣି ନାଗ, ମଧୁସୂଦନ ମହାପାତ୍ର, ବଳବନ୍ତ ନାୟକ, ସୋବେଦ ଗାନ୍ଧୀ, ରଜନକାନ୍ତ ସମଳିଆ ଏବଂ ସଂଘର ଅନ୍ୟ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ସଦସ୍ୟମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ସଂଘକୁ କିପରି ଏକତା ମଧ୍ୟରେ ବାନ୍ଧି ରଖିବା, ସଦସ୍ୟମାନଙ୍କର ସୁବିଧା ଅସୁବିଧାକୁ ବିଚାର କରିବା, ସଦସ୍ୟମାନଙ୍କ ସଂଘ ପ୍ରତି କର୍ତ୍ତବ୍ୟ କ'ଣ, କିପରି ଭାବରେ କାର୍ଯ୍ୟ କରାଯିବ, କିପରି ଠିକ୍ ଖବରକୁ ପ୍ରସାରଣ କରିବେ, ଏହିପରି ଅନେକ ତଥ୍ୟ ଉପରେ ଆଲୋକପାତ କରାଯାଇଥିଲା। ଏହିପରି ଭାବରେ ବିଭିନ୍ନ ବ୍ଲକରେ ମଧ୍ୟ ବ୍ଲକ ପ୍ରତିନିଧିମାନେ ଜାତୀୟ ପ୍ରେସ୍ ଦିବସକୁ ପାଳନ କରିଥିଲେ। ବିଶେଷ କିଛି କହିବା ନାହିଁ, ତେଣୁକରି ଏହି ଦିବସରେ ଏହି ମୂଳ ଲକ୍ଷ୍ୟ, ଯାହା ଲକ୍ଷ୍ୟ ଆଶା ଆକାଂକ୍ଷା ନେଇକି ଆମେ ଯୋଉ ଏହି ପ୍ରେସ୍ ଡେ ପାଳନ କରୁଛୁ, ଏ ଉଦ୍ଦେଶ୍ୟର ମୂଳ ଲକ୍ଷ୍ୟର ତାର କାରୁକାର୍ଯ୍ୟ କରିବାର ଅଛି। ତ ମୁଁ ଏଠି ଗୋଟେ ଜିନିଷ ଚେତେଇବା ପାଇଁ ଚାହୁଁଛି, ତ ଆଜି ବି ଆମେ 10 ବି ଅଛୁ କି 15 ବି ଅଛୁ କି 20 ବି ଅଛୁ, ତ ଆମେ ନିଜକୁ ଭାବିବାର ଅଛି ଆଜି 10 ଲୋକ ନାହିଁ, ଆମ ପାଖରେ ମିନିମମ 1000 ଲୋକର ଷ୍ଟ୍ରେଙ୍ଥ ଅଛି। ତ ଆମେ ପ୍ରଥମେ ଏଇ 10 ଜଣ କ୍ୟାଡରାଇଜ୍ ହେବାର ଅଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।